ଆମର ବହୁତ ବଡ଼ ଡ୍ରିମ୍ ଗୋଟେ ରହିଛି ଯେ କଟକ ଭୁବନେଶ୍ୱର ପୁରୀ ତା ଭିତରେ କନେକ୍ଟିଭିଟି ତ ସେ ଦିଗରେ କେତେ ଦୂର ଆମେ ଆଶା କରିପାରିବା ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ବନ୍ଦେ ମେଟ୍ରୋର ଡିଜାଇନ୍ କାମଟା ପ୍ରାୟ ସରି ଆସିଲାଣି ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ ହେଇଯିବ ଏବେ ଆଉ ନିଶ୍ଚିତ ଭାବେ ପ୍ରାଥମିକତା ଦିଆଯିବ ଓଡ଼ିଶା ଆଶା କରିବୁ ଓଡ଼ିଶାବାସୀ ଯେ ଏଇ ସେପ୍ଟେମ୍ବରରେ ହିଁ ଦ୍ୱିତୀୟ ବନ୍ଦେ ଭାରତ ନିଶ୍ଚୟ ସେପ୍ଟେମ୍ବର ଭିତରେ ହିଁ ଷ୍ଟାର୍ଟ ହେଇଯିବ ତା ଟ୍ରାଏଲ୍ ହେଇଯାଇଛି ଟେଷ୍ଟିଂ ସବୁ ହେଇସାରିଲାଣି ରୁଟ୍ ଉପରେ କେମିତି କ'ଣ ତାଙ୍କର ଏ ଗାଡ଼ିର ପରଫର୍ମାନ୍ସ ସବୁ ଟେଷ୍ଟିଂ ହେଇସାରିଲାଣି ସେଭଳି ଆଉ କିଛି ବି ରହିଛି ଏବେ ବି ଯେଉଁଟାକି ପ୍ରକୃତରେ ମୋଦିଜୀ ଦେଉଛନ୍ତି କିନ୍ତୁ ଲୋକଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହି ସ୍କିମ୍ସ ଅଛି ଯାହା ମୋଦିଜୀ ଦେଉଛନ୍ତି ଆମେ ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଆମେ ସେ କଥାଟା ସମସ୍ତଙ୍କ ପାଖକୁ ଜନ ଜନ ପାଖକୁ ପହଞ୍ଚାଇବା କେନ୍ଦ୍ର ରେଳ ଦୂରସଞ୍ଚାର ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ସୋମବାର ରାତି 8:30